ଲୁଗା ଶୁଖାଇବା ବେଳେ ବିଦ୍ୟୁତର ସଂସ୍ପର୍ଶରେ ଆସି ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ଏପରି ଅଘଟଣ ଘଟିଛି ମୟୂରଭଞ୍ଜ ଜିଲ୍ଲା ସୀମାନ୍ତ ତିରିଂ ଥାନା ଅଞ୍ଚଳରେ। ସୂଚନା ଅନୁସାରେ ବେଗୁନାଡିହି ଗାଁର ସହଦେବ ମହାନ୍ତଙ୍କ ପତ୍ନୀ ଛବିରାଣୀ ମହାନ୍ତ ଗାଧୋଇ ସାରି ଲୁଗା ଶୁଖାଉଥିଲେ। ଠିକ୍ ସେହି ସମୟରେ ବିଜୁଳି ମାରିବାରୁ ଅସାବଧାନତା ଯୋଗୁଁ ସେ ବିଦ୍ୟୁତ ତାର ସଂସ୍ପର୍ଶରେ ଚାଲିଆସିଥିଲେ, ଫଳରେ ସେଠାରେ ସେ ପଡ଼ିଯାଇଥିଲେ। ପରେ ତୁରନ୍ତ ତାଙ୍କୁ ଉଦ୍ଧାର କରି ରାଇରଙ୍ଗପୁର ହସ୍ପିଟାଲକୁ ଅଣାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୋର ସ୍ତ୍ରୀ ଆଜି ବିଜୁଳି କରେଣ୍ଟରେ ବିଜୁଳି ଇଏରେ ମୃତ୍ୟୁବରଣ କରିଛନ୍ତି, ଆଉ ମୁଁ ସରକାରଙ୍କୁ ଅନୁରୋଧ କରୁଛି କିଛି ପ୍ରଣାଳୀକୁ କିଛି ଦେଲେ ମୁଁ ଉପକୃତ ହେବି। ତେବେ ଛବିରାଣୀଙ୍କ ଏପରି ମୃତ୍ୟୁରେ ତାଙ୍କ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ଖବର ପାଇ ତିରିଂ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ବିଷୟରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ ସମୟ ଲାଗିଛି।